ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମତିଥି ଉପଲକ୍ଷେ ଭବାନୀପାଟଣା ବିଜେପି ତରଫରୁ ଭବାନୀପାଟଣାଠାରେ ସ୍ୱଚ୍ଛତା ଅଭିଯାନ ଜାରି ହୋଇଛି। ଅହଲ୍ୟାବାଇ ହୋଲକର ମରାଠା ସାମ୍ରାଜ୍ୟର ଇନ୍ଦୋରର ରାଣୀ ଥିଲେ। ତାଙ୍କରି ଦ୍ୱାରା ହୋଲକର ସାମ୍ରାଜ୍ୟର ସ୍ଥାପନା ହୋଇଥିଲା। ସେ ଜଣେ ଦେଶଭକ୍ତ ସମାଜସେବୀ ଥିଲେ। ଦେଶରେ ଶିକ୍ଷାର ପ୍ରସାରଣ କରିଥିଲେ। ଉଚ୍ଚକୋଟୀର ଶାସିକା ଥିଲେ। ତାଙ୍କରି 300ତମ ଜନ୍ମଦିନକୁ ଆଖି ଆଗରେ ରଖି ଭବାନୀପାଟଣା ବିଜେପିର ଟାଉନ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଛି। ଆଜି 27 ତାରିଖ ସକାଳୁ 7:30 ସମୟରେ ବିଜେପିର ପୁଅ ଓ ଝିଅ କର୍ମୀଗଣ ଭବାନୀପାଟଣା ପାଖରେ ଥିବା ଶ୍ରୀ ଜଳେଶ୍ୱର ମନ୍ଦିରରେ ପହଞ୍ଚି ସାଫସଫେଇ କାମ କରିଥିଲେ। ମନ୍ଦିର ଚାରିପଟେ ଥିବା ଅଳିଆ, ଲଟାବୁଦା, ଭୋଗ ଖାଇ ପକାଇଥିବା ଖଲିପତ୍ର, ଯେଉଁ ଉଡ଼ି ଆସିଥିବା ଡାଳପତ୍ର, ଗନ୍ଧିଆ କପଡ଼ା, ଜରି ଗୋଟାଇ ଅନ୍ୟତ୍ର ପକାଇ ପରିବେଶକୁ ପରିଷ୍କାର କରିଥିଲେ। ଏହି କାମରେ ମ୍ୟୁନିସିପାଲିଟି ଷ୍ଟାଫ୍ ମଧ୍ୟ ସାମିଲ ଥିଲେ। ଉପସ୍ଥିତ କର୍ମୀଗଣଙ୍କ ମଧ୍ୟରୁ ହେଲେ ଟାଉନ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ପାତ୍ର, ମାନସ ସାର, ନବୀନ ସାର, ଜଗବନ୍ଧୁ ସାହୁ, ପ୍ରକାଶ ସାହୁ, ସନ୍ତୋଷ ବିଶି, ଲୋକନାଥ ଦୁର୍ଗ, ରାକେଶ ଶର୍ମା, ନରହରି ପଟ୍ଟନାୟକ, ପଟବନ୍ତ ସିଂ, ମହେନ୍ଦ୍ର ଛତିଆ, ବାପି ଦାସ, ବିନିତା ଦାସ, ସୌଭାଗିନୀ ପାତ୍ର, ପଦ୍ମା ଶବର, ଦେବସ୍ମିତା ପୂଜାରୀ, ବାସନ୍ତୀ ବଣୁଆ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।